ନମସ୍କାର ଦର୍ଶକ ବନ୍ଧୁ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଗଣମାଧ୍ୟମ ସମାଜର ପ୍ରତିବିମ୍ବ ହେବାର ଆବଶ୍ୟକତା ରହିଛି ସମାଜରେ ଯାହା ବି ଭଲମନ୍ଦ ଘଟୁଛି ସେ ପ୍ରସଙ୍ଗକୁ ଲୋକମାନଙ୍କ ଆଗରେ ନିଛକ ଭାବରେ ଉପସ୍ଥାପିତ କରିବାର ଦାୟିତ୍ୱ ଗଣମାଧ୍ୟମର ଇଏ ଭାରତୀୟ ସମ୍ବିଧାନ ଭାରତୀୟ ବିଧିବ୍ୟବସ୍ଥା ଭାରତର ସାଧାରଣ ଲୋକ ଆଉ ତା ଭିତରେ ଗଣମାଧ୍ୟମ ଚତୁର୍ଦ୍ଧ ସ୍ତମ୍ଭ ସାଧାରଣ ଲୋକଙ୍କର ସ୍ୱରକୁ ବ୍ୟବସ୍ଥା ପାଖରେ ପହଞ୍ଚେଇ ଲୋକମାନଙ୍କର ପାଖରେ ଥିବା ସମସ୍ୟାକୁ ସମାଧାନ କରିବାରେ ଛୋଟିଆ ମାଧ୍ୟମର ଭୂମିକା ଗଣମାଧ୍ୟମର ଆଉ ଅର୍ଗସ୍ ଇଏ ଭାରତୀୟ ବିଧିବ୍ୟବସ୍ଥା ଗଣତନ୍ତ୍ର ସମ୍ବିଧାନର ମହାନ ବ୍ୟବସ୍ଥା ଭିତରେ ଚତୁର୍ଥ ସ୍ତମ୍ଭର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୋଟିଏ ଛୋଟିଆ ଉଦ୍ୟମ ଆମେ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଇଛୁ ଆମେ ଜଗୁଆଳି ମିଡ଼ିଆ ହେବୁ ନାହିଁ ସମ୍ପାଦକ କ'ଣ ଚାହିଁଲା ସାମ୍ବାଦିକ କ'ଣ ଚାହିଁଲା କ'ଣ ଭଲ ଲାଗିଲା ବା କ'ଣ ଖରାପ ଲାଗିଲା ସେଇଟା ଆମ ପାଇଁ ପ୍ରସଙ୍ଗ ନୁହେଁ ଅପ୍ରସଙ୍ଗ ଆମ ପାଖରେ ଏଇଟା ପ୍ରସଙ୍ଗ ଲୋକମାନେ କ'ଣ ଭାବୁଛନ୍ତି ଆମର ପ୍ରଚେଷ୍ଟା ଲୋକମାନେ ଯେଉଁଟା ଭାବୁଛନ୍ତି ସେ ପ୍ରସଙ୍ଗକୁ ଆମେ ଆମର ଛୋଟିଆ କଳେବର ମୋବାଇଲ ସ୍କ୍ରିନ୍ରେ ଦେଖେଇବା ପାଇଁ ସଫଳ ହେଉ ଯଦି ଆମେ ଲୋକ ଭାବୁଥିବା କଥାକୁ ଲୋକମାନଙ୍କର ମନର କଥାକୁ ଲୋକମାନଙ୍କର ସମସ୍ୟାକୁ ଉତ୍ଥାପନ କରିପାରିବୁ ଆଉ ଲୋକମାନେ ଯାହା ପାଇଁ ହଇରାଣ ହେଉଛନ୍ତି ଲୋକଙ୍କ ଅଧିକାର ଯାହାଙ୍କ ପାଇଁ ଅସୁବିଧାରେ ପଡ଼ୁଛି ଲୋକଙ୍କର ସ୍ୱାଭିମାନ ଯାହା ପାଇଁ ହତ୍ୟା ହେଉଛି ହନନ ହେଉଛି ସେଇଭଳିଆ ଲୋକଙ୍କର ଆମେ ଯଦି ଲୋକମାନଙ୍କ ସାଙ୍ଗରେ ଠିଆ ହୋଇ ସେମାନଙ୍କର ସ୍ୱରକୁ ବଡ଼ କରିବୁ ଆଉ ଏଇ ଯେଉଁମାନେ ହଇରାଣ କରୁଛନ୍ତି ଯେଉଁମାନେ ଲୋକ ଅଧିକାରର ସ୍ୱାଭିମାନର ସ୍ୱାର୍ଥର ପରିପନ୍ଥୀ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଲୋକଙ୍କ ସ୍ୱରକୁ ବ ବଳ ଦେଇପାରିବୁ ତାହେଲେ ଗଣମାଧ୍ୟମ ଭାବିବା ଉଚିତ ଯେ ଆମେ ଆମର ଦାୟିତ୍ୱକୁ ପାଳନ କରୁଛୁ दर्शक बंधु दायित्व बन्धु कि दायित्वको न कु तार मु त म त किंतु मु कर्गस्र संपादक भावर गोटे कथार दायित्व मो मुंडरे अछि ए दायित्व हौ चाहिँ अर्गस लोक को, को तीव्रतार सहित मुखरतार सहित जिए नाली आखि देखाए स्वार्थ को हत्या करे लोकर नाली आखि देखैवाई लोकंकर सुख दुःखको प्रतीम्बित गरेको सफल है नै ए क्रम अर्गस र सम्पादक भावर प्रति सप्ताहे घन्टाटि आस प्रतीकात्मक अर्गस वर्ष रिनिस पँसठी दिन दिनको चबिस घंटा चबिस घंटा माने दर्शक बन्धु चबिस घंटा ରାତି ଦୁଇଟା ନାହିଁ ରାତି ଗୋଟାଏ ନାହିଁ ଭୋର ଚାରିଟା ନାହିଁ ସକାଳୁ ରାତି ପର୍ଯ୍ୟନ୍ତ ଦିନର ଚବିଶ ଘଣ୍ଟା ଶୟନ ସୋପନ ଜାଗରଣ ସବୁଥିରେ ଆମେ ଆପଣଙ୍କୁ ଆମର କେନ୍ଦ୍ରବିନ୍ଦୁ କରିପାରିଛୁ ନା ନାହିଁ ଇଏ ଆମର ପ୍ରୟାସ ପ୍ରତି ସପ୍ତାହରେ ପ୍ରତୀକାତ୍ମକ ଭାବରେ ମୋର ଦାୟିତ୍ୱ ହେଉଛି ଏ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ସପ୍ତାହକର ହିସାବ ଆପଣଙ୍କ ସାମ୍ନାରେ ରଖିବୁ ଆପଣଙ୍କର ପୁରା ଅଧିକାର ଅଛି ଅର୍ଗସ୍ର କାମକୁ ସମୀକ୍ଷା କରିବା ପାଇଁ ଆମକୁ ଉଚିତ ମନେକଲେ ପ୍ରଶଂସା କରିବେ ପରାମର୍ଶ ଦେବେ ବା ସମାଲୋଚନା କରିବେ ଦର୍ଶକ ବନ୍ଧୁ ଗଣତନ୍ତ୍ରରେ ନିନ୍ଦୁକମାନଙ୍କର ସମାଲୋଚକମାନଙ୍କର ବି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯଦି आपण्पा आउँको समलोचना सबदिन अन्टाभिडि बात जि मिस समे म के खरा भावी नाहिँ समा अधिक अझ अर्गसको मते समालोचना हित भामर से अधिकार अनि आमकु डिफेन्डापा आमर पक्ष मध्येप गोटे कथा दर्शक बन्धु मै चाहे ଆମର ଉଦ୍ଦେଶ୍ୟ କାହାକୁ ନିଚା ଦେଖେଇବା ନୁହେଁ କାହାକୁ ଅପମାନିତ କରିବା ନୁହେଁ ଆମର କାମ ହେଉଛି ସମାଜରେ ଉତ୍ପୀଡ଼ିତ ଲୋକମାନଙ୍କର ଯେଉଁମାନେ ଦୁଃଖରେ ଅଛନ୍ତି ଯେଉଁମାନଙ୍କର ସମସ୍ୟା କେହି ବୁଝୁନି ତାଙ୍କ କଥାକୁ ଟିକିଏ ବଡ଼ ପାଟିରେ ଉଠାଇବା ଯେତେବେଳେ ଆମେ ବଡ଼ ପାଟିରେ ଉଠଉଛୁ କଥାକୁ ହୁଏତ ସେଇଟା କାହାକୁ କଷ୍ଟ ଲାଗିବ ଯେଉଁମାନେ ଭେଷ୍ଟେଡ଼୍ ଇଣ୍ଟରେଷ୍ଟ ଅଛନ୍ତି ଯେଉଁମାନେ ଲାଗିବ सेमाने जो मानन को प्रोटेक्टेड करबा पय चाहुचंती अण्डियु लाभर अधिकारी सेमाने को गाली करबे निश्चित भाबरे जने केंद्रापडारु पंकोजिनी स्वाई मैडम अछंती मुझे तंकर कॉल लेबी आ भितरे भी, भी आमे हमर आलोचना जारी रखिबा पंकोजिनी मैडम कोन्तु आपन कौन कहउचंती अगेन सर नमस्कार केंद्रपडा जिल्ला रो महागढ़ा ब्लॉक आ କେନ୍ଦ୍ରାପଡା ଜିଲ୍ଲାର ମହାକାଳପଡା କାଉନ୍ସିଲଟା ପ୍ରକୃତ ଭୂମି ହିତାଧିକାରୀଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି କିନ୍ତୁ ଜଙ୍ଗଲ କିସମ ଜାଗାକୁ ତା ପୁଣି ଏକର ଏକର ସମ୍ପତ୍ତି ଥିବା ପରିବାରର ସଦସ୍ୟ ମାନଙ୍କ ଅର୍ଥ ବଳରେ ଗ୍ରାମନଗର ରାଜସ୍ୱ ନିରୀକ୍ଷକ ଏବଂ ମହାକାଳପଡା କାଉନ୍ସିଲର କର୍ତ୍ତୃପକ୍ଷ କିଭଳି ଭାବରେ ଭୂମିହନ ପଟା ପ୍ରଦାନ କରୁଛନ୍ତି ଧାମଗର ଗ୍ରାମ ପଞ୍ଚାୟତର ଅଜୟ ଦେବନାଥ ଏବଂ ସୁନିତା ଦେବନାଥଙ୍କୁ ମୌଜାରେ ଖାତା ସଇଁତିରିଶ ଜଙ୍ଗଲ କିସମ ଜାଗାକୁ ଭୂମିହୀନ ପୋଠା ପ୍ରଦାନ କରାଯାଉଛି ଏବଂ ସେ ଜାଗାରୁ ପୋଠା ଘର ନିର୍ମାଣ କରି ନିର୍ମାଣ କରି ବେପାର ବାଣିଜ୍ୟ ମଧ୍ୟ କରୁଛନ୍ତି ଆମେ ଗ୍ରାମବାସୀ ଦୀକ୍ଷିତ ଭାବେ ତହସିଲ ପ୍ରଦାନ ମାକାଳପଡା ଉଚ୍ଚ ଉଚ୍ଚ ଜିଲ୍ଲା ଜିଲ୍ଲାପାଳ ରାଜସ୍ୱ ଆୟୁକ୍ତ କ୍ରାଇମବ୍ରାଞ୍ଚ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିଥିଲେ ମଧ୍ୟ ତିନି ମାସରୁ ତିନି ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ବିତି ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ ପଙ୍କଜିନୀ ପଙ୍କଜିନୀ ମ୍ୟାଡ଼ାମ୍ ଆପଣ ଯେଉଁ ସମସ୍ୟା କଥା କହୁଛନ୍ତି ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଉଠାଇଛନ୍ତି ଆପଣ ଲାଇନ୍ରେ ରହନ୍ତୁ ମୋତେ ମୋର ଗୋଟିଏ ଦୁଇଟା ପ୍ରଶ୍ନ ଆପଣଙ୍କୁ ରହିବ ଇଏ ଯେଉଁ ଆପଣ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ତା'ର କପି ଆମ ପ୍ରତିନିଧିଙ୍କୁ ଆପଣ ଦିଅନ୍ତୁ ଆପଣ ଯେଉଁ ବ୍ୟକ୍ତିମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ ଆମେ ଆପଣଙ୍କ ପାଇଁ ଆପଣ ଯେଉଁ ତହସିଲର କଥା କହୁଛନ୍ତି ସେ ଜାଗାରେ ବିଷୟକୁ ଛାନଭିନ୍ କରିବୁ ଆଉ ଆର ସତ୍ୟାସତ୍ୟକୁ ଯାଞ୍ଚ କରିକି ନିଶ୍ଚିତ ଭାବରେ ଆମେ ଦେଖାଇବୁ ଆମେ ସାଧାରଣ ଲୋକଙ୍କ ପାଇଁ କମିଟେଡ଼ ଆପଣ ଆମ ଉପରେ ଭରସା ରଖିକି ଆମକୁ ଫୋନ୍ କରିଛନ୍ତି ଆମେ ତ ନିମିତ୍ତ ମାତ୍ର ଆପଣଙ୍କ ସ୍ୱାର୍ଥକୁ ଉପସ୍ଥାପିତ କରିବା ହିଁ ଆମର ସୀମା ଆପଣ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲେ ଆମର ପ୍ରତିନିଧି ଆପଣଙ୍କ ସହିତ କଥା ହେବେ ମୁଁ ଏ କାର୍ଯ୍ୟକ୍ରମରୁ ଘଣ୍ଟାଏ ପରେ ବାହାରିବା ପରେ ଆପଣଙ୍କ ଫୋନ୍ ନମ୍ବର ଆମ ସହିତ ଅଛି ମୁଁ ମୋ ପ୍ରତିନିଧିକୁ କହିବି ଆପଣଙ୍କ ସହିତ କଥା ହେବେ ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆମେ ଉଠାଇବୁ ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ବାଲେଶ୍ୱରରୁ ନରେନ୍ଦ୍ର ବାବୁ ଅଛନ୍ତି ନରେନ୍ଦ୍ର ବାବୁ କୁହନ୍ତୁ

କଥା କହୁଛନ୍ତି ଇଏ ତହସିଲଦାରଙ୍କ ଅନୁମତିରେ ହଉଛି ସରକାରଙ୍କର ଜ୍ଞାତ ସାରରେ ନିୟମ ଅନୁସାରେ ହଉଛି ନା ବେଆଇନ ଭାବରେ ହଉଛି ଇଏ ସାର୍ ବେଆଇନ ଭାବରେ ସାର୍

লঘু খনিজ দ্ৰব্যৰ লুট ইয়ে বৰ প্ৰসংগ যোন অৰ্থ ওচাৰ তহবিল কু আচিবোৰ অৰ্থৰে গৰীব লোকৰ বেবাৰ কথা আমি ওড়াৰ প্ৰায় সব জাগে বাঘাট আৰম্ভ কৰি ছীয়া খাদান পৰ্যন্ত যুৰ জিলাটো হ'ল তাৰ বড় উদাহৰণ সাৰা ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏ ଯେଉଁ ପ୍ରସଙ୍ଗ ଅଛି ଆମେ ପ୍ରସଙ୍ଗ ସବୁକୁ ଉଠାଇଛୁ ବାଲେଶ୍ୱରର ଯେଉଁ ବନ୍ଧୁ ଯେଉଁ ପ୍ରଶ୍ନ ଉଠାଇଛନ୍ତି ବହୁତ ସମୟରେ ଆମେ ଖୋର୍ଦ୍ଧା ଜିଲ୍ଲାରେ ଦେଖିଛୁ ଆମେ ଏ ଖବର ପ୍ରସାରଣ କରିବାକୁ ସ୍ପଟ୍ରେ ପହଞ୍ଚିଲା ପରେ ଆମକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଓଡ଼ିଶାର ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ପଛରେ ରାଜନେତା ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି ଆ ବିରୁଦ୍ଧରେ ସାଧାରଣ ଲୋକ ସ୍ୱର ଉଠାଇଲେ ହିଁ ଆମେ ତା'ର ପ୍ରତିନିଧିତ୍ୱ କରିପାରିବୁ ଆପଣ ଆଜି ଆମ ଫୋରମ୍ରେ ପ୍ରସଙ୍ଗ ଉଠାଇଛନ୍ତି ମୁଁ ପ୍ରତିଶ୍ରୁତି ଦେଉଛି ଆମେ ସେ ଖାଦାନ ଜାଗାରେ ପହଞ୍ଚିବୁ ସାହସିକତାର ସହିତ ପହଞ୍ଚିବୁ ସେ ଅଞ୍ଚଳକୁ ଦେଖେଇବୁ ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ରାଜନେତା ହୁଅନ୍ତୁ ସେମାନଙ୍କଠୁ ପ୍ରତ୍ୟୁତ୍ତର ନେବା ପାଇଁ ଚେଷ୍ଟା କରିବୁ ଯେଉଁ ପ୍ରସଙ୍ଗ ଯେଉଁ ସତ୍ୟ ଆମେ ଦେଖାଉଛୁ ଆଉ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଯିଏ ଦି ନମ୍ବରି କାମ କରୁଛି ସିଏ ତ ଡରିବ ନିଶ୍ଚୟ କିନ୍ତୁ ଦି ନମ୍ବରୀ କରୁଥିବା ଲୋକ ଉପରେ ବଡ଼ ଲୋକର ଆଶୀର୍ବାଦ ବି ଥାଇ ଥାଇପାରେ ତା'ର ଅହଙ୍କାର ବି ଥାଇପାରେ ଯେ ଆମେ ଯେଉଁଟା କରୁଛୁ ଆମକୁ କିଏ ବନ୍ଦ କରିପାରିବେ ନାହିଁ प्रतिश्रुति दे आमे कि कि पाटी तुन्डी बसु कि लोकको समस्याको देखैवा डरु अर्गस र न डर अझ केयर अर्को जो मोक अ को लुट गर्ुहन्मे आपण्सित मिसु स्वर को शक्ति प्रदान गरौँ

ଯୋଉମାନେ ନିର୍ବାଚିତ ହେଇଛନ୍ତି ପାଞ୍ଚ ବର୍ଷ ପରେ ପୁରା ହାତ ଯୋଡିକି ଠିଆ ହଉଛନ୍ତି ଆପଣଙ୍କ ପାଖରେ କଣ ଥରେ ଭୋଟ ଦେଇଦେଲେ ଆପଣ କଣ ମୁଣ୍ଡ କି ଆପଣଙ୍କର ପୁରା ପ୍ରଶ୍ନ ପଚାରିବାର ଅଧିକାର ଅଛିପର ବିଷୟ ମୁଁ ଆପଣଙ୍କୁ କହି ରଖୁଛି ଅଭିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଏଇଟା ଆସ୍ଥା କେବଳ କୋରାପୁଟ ଜିଲ୍ଲାବାସୀଙ୍କର ନୁହେଁ ବ୍ରହ୍ମପୁର ସହରକୁ ଛାଡିଦେଲେ ଦକ୍ଷିଣ ଓଡିଶାର ସବୁଠାରୁ ବଡ ସହର ହେଲା ଜୟପୁର ଆଜ୍ଞା এইপুরে বিগত দশ বর্ষ হল মানব বিধায়ক বিধায়ক রূপে নির্বাচিত হয়ে আসছেন শাসন কিন্তু আমি গটি আশায় অছু অভিভুক্ত কোরাপুট জেলাবাসী যে জয়পুর এই স্ট্রিপটা কেবে সক্ষম হব কেবে চালিব কেবে কোরাপুট অভিভুক্ত কোরাপুট জেলাবাসী স্বপ্ন পূরণ হব আজ পর্যন্ত কেবল ঝাপসা দিয়ে কেবল মিছ সান্ত্বনা দিয়ে সমস্ত চালিছেন ଏତେ ବର୍ଷ ବିତି ଗଲା ପରେ ବି ଜାହାଜ ଆସିବାର ସ୍ୱପ୍ନଟା ଅଭିଭକ୍ତ କୋରାପୁଟ ଜିଲ୍ଲାବାସୀ ଜାଣିପାରିଲେ ନାହିଁ ଏଇଟା ହେଲା ପ୍ରଥମ ଜିନିଷ ଦ୍ଵିତୀୟ ଜିନିଷ ଆଜ୍ଞା ଆମର ଯୋଉ ବାରିଣୀପୁଟ ଠାରୁ ଜୟପୁର ବାରିଣୀପୁଟ ଠାରୁ ବରିକମା ପର୍ଯ୍ୟନ୍ତ ଏନ୍ଏଚ୍ ଆଜ୍ଞା ଆପଣ ଦେଖିଥିବେ ସୋସିଆଲ ମିଡିଆ ମାଧ୍ୟମରେ ହଉ କି ଆମର ନ୍ୟୁଜ ମାଧ୍ୟମରେ ହଉ ଖବର କାଗଜ ମାଧ୍ୟମରେ ହଉ সমস্ত রাজনৈতিক দলর সমস্ত নেতা প্রশাসনিক অধিকারী মান পাখি সাধারণ জনতা দৌড়ুচা প্রত্যেক দিন হাজার হাজার দুর্ঘটনা ঘটু রাস্তায় ধূড়ি উড়ি কি স্বাস্থ্যগত সমস্যা দেখা যাচ্ছে হলে চেতা পোষুণি তো মু আপনার এটার বিনীত অনুরোধ করছি এই দুইটা বিষয়বস্তু জয়পুর এই এজিস্ট্রি কেবে কার্যক্রম হব এবং অভিভক্ত কোরাপুট জেলা সুফল পাইপারেবে কেবে আশা পূর্ণ হব

দেখন্তু দেৱীশংকৰ নিশ্চিত ভাৱে আমাৰ দায়িত্ব হ'ব যাম উঠাই এয়াৰষ্ট্ৰিপ্ৰ প্ৰসংগ হ'ল এয়াৰষ্ট্ৰিপ তো ভাৰত চৰকাৰ কৰিবশা চৰকাৰতো এয়াৰষ্ট্ৰিপ কৰি পাৰিব নাই এয়াৰষ্ট্ৰিপ কাম কোনা চৰকাৰ ফাচিলিটেট কৰিব এন এচ ৰ প্ৰসংগ ক'ত ইৰকাৰ ଇଏ ବିଧାୟକ ଏଥିରେ ସହାୟକ ହୋଇପାରନ୍ତି ଏଥିରେ ସମସ୍ତଙ୍କର ଭୂମିକା ଅଛି ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍କୁ ଆସିକି ଏ ପ୍ରସଙ୍ଗ ଉଠାଇଛନ୍ତି ଆମର ଦାୟିତ୍ୱ ହେଉଛି ଜୟପୁରର ଏୟାରଷ୍ଟ୍ରିପ୍ର ପ୍ରସଙ୍ଗ ହେଉ ଆପଣ ଏନ୍ ଏଚ୍ର ସମସ୍ୟା ହେଉ ଏହାକୁ ଆମେ ଦେଖାଇବୁ ଆପଣଙ୍କର ବିଧାୟକ ହୁଅନ୍ତୁ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ରାଜ୍ୟ କେନ୍ଦ୍ର ସରକାର ହୁଅନ୍ତୁ ଏମାନଙ୍କର ପ୍ରତିକ୍ରିୟା ନେଇକି ଆମେ ଆର ଏକ ଯୋଗସୂତ୍ର ହେବାର ଚେଷ୍ଟା କରିବୁ ଆଶା କରିବା ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳର ଲୋକମାନଙ୍କର ଦାବି ହିଁ ଏଇଟା ହେଇଥିବ ଆଉ ଆମେ ଏ ପ୍ରସଙ୍ଗକୁ ଉଠାଇବୁ

সকাতিম আপনা কোট কোঠি কাম করছিললে কোটি পার্টমেন্টের কাম করতে আমিমও জরজোগান ও পরিমার্ বিভাহাজধরে লাবরদরি টেকমিসিয়ানভাবে কাম গরুতিলে দ ভাাট করছেজানি আনন্পুর সবডিভিজন অন্ডরে কাম গরুধিলে আগে আগে তামু দথ ইন্টার্ভু করকি যেতে থ আমর সালারী বড়ব সেতে তো আমারা ইন্টার্ভু হবম পত্র ২০জার ১ আমি পত্রশ সা টকারে জয়ন করল।

মোৰ চি জু কিন্তু মোৰ চালাৰী বন্দ কৰি দিলে ট্ৰান্সফৰ ফাৰ্ষ্ট কমপ্লেইন কলিৰিদেলে ସ୍ୱାଗତକା ସମସ୍ତେ ମ୍ୟାଡ଼ାମ ଆପଣଙ୍କର ବ୍ୟକ୍ତିଗତ ସମସ୍ୟାର ପ୍ରସଙ୍ଗକୁ ଆପଣ ଉଠାଇଲେ ମୁଁ ଆପଣଙ୍କୁ ଏତିକି ନିଶ୍ଚିତ ଭାବରେ କହିପାରିବି ଆପଣ ଯେଉଁ ସ୍ୱର ଆପଣ ଯେଉଁ ଦୁଃଖ ଆପଣ ଯେଉଁ କୋହଭରା କଥାରେ କହୁଛନ୍ତି ଏ ସ୍ୱରକୁ ଏ ଶବ୍ଦକୁ ଯିଏ ଆପଣଙ୍କର ଅଥରିଟି ଅଛନ୍ତି ତାଙ୍କୁ ସଠିକ୍ ଭାବରେ ପହଞ୍ଚାଇ ଦେବାର ଦାୟିତ୍ୱ ଆମର ଆପଣ ଆମ ଫୋରମ୍ରେ ଆସିକି ଆପଣଙ୍କ ବ୍ୟକ୍ତିଗତ ସମସ୍ୟା କହିଛନ୍ତି ଇଏ ବ୍ୟକ୍ତିଗତ ସମସ୍ୟା ହୋଇଥାଇପାରେ କିନ୍ତୁ ପବ୍ଲିକ୍ ଡୋମେନ୍ରେ କହିଛନ୍ତି ଯିଏ ଆର୍ ଅଥରିଟି ଅଛି ତାଙ୍କ ପାଖରେ ଆପଣଙ୍କ ସ୍ୱରକୁ ସଠିକ୍ ଭାବରେ କେମିତି ପହଞ୍ଚିପାରିବ ସେ ଦାୟିତ୍ୱ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ନେବୁ ଆଉ ଏ ସ୍ୱରକୁ ସଠିକ ଲୋକମାନଙ୍କ ପାଖରେ ପହଞ୍ଚେଇକି ସେମାନଙ୍କର ବିଚାର ଆପଣଙ୍କର ଅଭିଯୋଗ ପ୍ରତି ହେଉ ସେଥିପାଇଁ ଆମେ ଆମର ଉଦ୍ୟମ ନିଶ୍ଚିତ ଭାବରେ କରିବୁ ଆପଣ ଆମ ଫୋରମ୍ରେ ଆସିଲେ ଆପଣ ଆଶା ଆଉ ଭରସା ରଖିଛନ୍ତି ଆମ ଫୋରମ୍ରେ କହିଲେ ହୁଏତ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରେ ଆପଣ ଆମ ଉପରେ ଭରସା ରଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ନିଶ୍ଚିତ ଭାବରେ ଆପଣଙ୍କ ସ୍ୱରକୁ ସଠିକ୍ ଜାଗାରେ ଆମେ ପହଞ୍ଚାଇବୁ ପ୍ରଦୀପ ବାବୁ ଝାରସୁଗୁଡ଼ାରୁ ଭିଡ଼ିଓ କଲ୍ ମାଧ୍ୟମରେ ଅଛନ୍ତି ପ୍ରଦୀପ ବାବୁ କୁହନ୍ତୁ ବୋଧେ ମ୍ୟୁଟ୍ ଅଛି ପ୍ରଦୀପ ବାବୁ ଆପଣଙ୍କର ପ୍ରଦୀପ ବାବୁ ଆପଣଙ୍କ ଶବ୍ଦ ଶୁଭୁନି ଆପଣଙ୍କ ସାଉଣ୍ଡ ଶୁଭୁନି ବୋଧେ ମ୍ୟୁଟ୍ ଅଛି ଆପଣଙ୍କର ନା ନା ସାଉଣ୍ଡ ଶୁଭୁନି ଟିକେ ଟେକ୍ନିକାଲ ସମସ୍ୟା ବୋଧେ ହେଇଥାଇପାରେ ତାକୁ ଠିକ୍ କରନ୍ତୁ ସାଉଣ୍ଡକୁ ଠିକ୍ କରନ୍ତୁ ତାପରେ ମୋତେ ଲାଇନ୍କୁ ନେବେ

নিশ্চিত নিশ্চিত জগন্নাথ বাবু আপনার নিশ্চিত রুহত যে খনি হব জৌঠি শিল্প হব যে লোক মানে প্রভাবিত হেবে যা জমি জীব সেমানু উপযুক্ত থান করা সরকারকর নির্দিষ্ট নীতি নিয়ম দয়া করুনি কি সাহায্য করুনি যার ভিটা মাটি যাছি যার চাষ জমি যাচ্ছি যার জীবন জীবিকা প্রভাবিত হোচি ତାଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ସରକାରଙ୍କର ଆର୍ ଆଣ୍ଡ ଆର୍ ପଲିସି ଅଛି ଇଏ ପଲିସି କାର୍ଯ୍ୟକାରୀ ହେବ ଯଦି ଏଥିରେ ଖିଲାଫ୍ ହେଉଛି ଏ ପ୍ରସଙ୍ଗକୁ ଆପଣ ଉଠଉଛନ୍ତି ଆମେ ଉଠାଇଛୁ ଆଗାମୀ ଦିନରେ ଆକୁ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ କିନ୍ତୁ ଯେଉଁମାନେ ପ୍ରଶାସନରେ ଅଛନ୍ତି ଆମର ଓଡ଼ିଶା ରାଜ୍ୟର ଯେଉଁ ଆର୍ ଆଣ୍ଡ ଆର୍ ପଲିସି ଅଛି ତାକୁ କାର୍ଯ୍ୟକାରୀ କରିବାରେ ଟିକିଏ ଚିନ୍ତାରେ ନ ରହନ୍ତୁ ଇଏ ତ ସରକାରୀ ପି ଏସୁର କଥା ଅଛି ନିୟମକାନୁନ୍ରେ ତ ଚାଲିବା କଥା ଯଦି ଲୋକମାନଙ୍କର ସମସ୍ୟା ସମାଧାନ ହେଉନି ଅଧିକା ଇଣ୍ଟରେଷ୍ଟ ନେଇକି ଆର୍ ସମାଧାନର ରାସ୍ତା କଡ଼ାଯିବ ବୋଲି ମୋର ଆଶା ଆମେ ଗଣମାଧ୍ୟମ ଭାବରେ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଉଠାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଭିଡ଼ିଓ କଲ୍ ମାଧ୍ୟମରେ मंजूसा महर छंती मंजूसा मैडम को आ सर नमस्कार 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 सर मु स्टाफ नर्स अ शिव हिंसा बोल रहे कोविड स्टाफ नर्स आगे आगे तो वर्तमान सर हम को 9 मास धरी हमें जो कोविड पोस्टिंग रे जॉइन करथलो वर्तमान सरकार हमरो माने अमानसिक एक परिस्थिति देखई 6432 पोस्ट बाहर कर चनती

মঞ্জু ভাস্থ্য মন্ত্ৰী নৱ দাস ষ্টেটমেণ্ট কুই ভাল ভাৱে দেখি এই পি এম জি ছকৰে ভূৱনেশ্বৰৰে আপোন ভা কি ধাৰণাৰে বস্তু আমি তাকে ঠিয়া হৈ নৱ দাস কিছু প্ৰশ্ন উঠাই যে আপোন য

अर्गस नुहे जो भी जो प्रश्न उठाऊँ से प्रश्न आम स्वास्थ्य विभाग को स्वास्थ्य मंत्री को ये जो आप प्रश्न उठाई आम पचार पच, अलरेडी पचारिचु ये प्रक्रिया को आम जारी आपन माने जो सेवा जो, जो प्रकार जीवन को पाँच छड़े पर विपन्न करोटा करे সীমাৰে যোদ্ধাটো কিছু কম নুহে আমি নিশ্চিতভাৱে অপেক্ষা কৰিবশা চৰকাৰ ওড়িশাৰ স্বাস্থ্য বিভাগ আপোনালোক যোন চকিৰী কৰিব পূৰ্ নোৱাৰীক্ষা দাব কথা কওঁ বোধহয়ে ক'ভিড যোদ্ধা মানে গোটেই বিচেষ অগ্ৰাধিকাৰৰ ব্যৱস্থা কৰবে যা দ্বাৰা যোন আপোনাৰ কাম কৰি তাৰ লাভ পাই নিশ্চিত ভাৱে আমি যা কওঁ আমি আকৌ আগকু বঢ়াইবাৰ চেনচিটাইজ কৰোঁ যীৱন বঞ্চেইলে যোন নিজ কু ত্যাগ কলে তভাৱে সাহায্য হাত বঢ়ো ଆପଣ ଆମ ଫୋରମକୁ ଆସିଲେ ପ୍ରସଙ୍ଗ ଉଠାଇଲେ ଆପଣଙ୍କୁ ଧନ୍ୟବାଦ ମୁଁ ଦେଉଛି ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏ ଖବର ଜୋରଦାର ଉପାୟରେ ପହଞ୍ଚିବ ଆମେ ଆପଣଙ୍କର ମାଧ୍ୟମ ହେବୁ ଖୋର୍ଦ୍ଧାରୁ ଭୁବନ ବାବୁ ଆଜ୍ଞା ସାର୍ ନମସ୍କାର ନମସ୍କାର ଭୁବନ ବାବୁ ଆଜ୍ଞା ସାର୍ ମୁଁ ବାଘମା ବିଲଙ୍ଗ କରୁଛି ଖୋର୍ଦ୍ଧା ଜିଲ୍ଲାରୁ ଆଜ୍ଞା ଆଜ୍ଞା

ଏଇଟା କାମ ସତରେ ହେଉ ଆପଣଙ୍କ ସମସ୍ୟା ସମାଧାନ ହେଉ ଆମର ଦାୟିତ୍ୱ ହେଉଛି ଆପଣ ପ୍ରସଙ୍ଗକୁ ଉଠାଇଲେ ଆମେ ସେ ସ୍ପଟ୍ରେ ଠିଆ ହେବୁ ଯେଉଁ ଖାଲ ଖମା ଅଛି ତାକୁ ଦେଖାଇବୁ ଯିଏ ଅଥରିଟି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ ଆମେ ଆଶା କରିବା ଯେ ଲୋକଙ୍କର ଆବାଜକୁ ଆମେ ଯେତେବେଳେ ଅଧିକାରୀଙ୍କ ପାଖରେ ପହଞ୍ଚେଇବୁ ତାର ସମାଧାନର ରାସ୍ତା ମଧ୍ୟ ବାହାରିବ ଯଦି ନା ନ ବାହାରିବ ଆହୁରି ବଡ଼ କରି ଉଠାଇବା ପ୍ରସଙ୍ଗକୁ ବାରମ୍ବାର ଉଠାଇବା ସମାଧାନ ହେବା ପର୍ଯ୍ୟନ୍ତ ଏ ପ୍ରତିଶ୍ରୁତି ଅର୍ଗସ୍ ତରଫରୁ ମୁଁ ଆପଣଙ୍କୁ ଦେଉଛି ଦର୍ଶକ ବନ୍ଧୁ ଯେମିତି ସପ୍ତାହକର ହିସାବ ଦେବା ପାଇଁ ଯେଉଁ ପ୍ରକ୍ରିୟାରେ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଉଛି ପ୍ରତି ସପ୍ତାହରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହିଁବି ଗତ ସପ୍ତାହରେ ସବୁଠୁ ବଡ଼ ପ୍ରସଙ୍ଗ ଯେଉଁଟା ରହିଥିଲା ସେ ପ୍ରସଙ୍ଗରେ ଆମେ ସବୁ ଦିଗରୁ ତର୍ଜମା କରିବା ପାଇଁ ଚେଷ୍ଟା କରିଥିଲୁ ଦର୍ଶକ ବନ୍ଧୁ ପିଲା ଚୋରି ଓଡ଼ିଶାରେ ଏକ ବଡ଼ ପ୍ରସଙ୍ଗ ହୋଇଛି ସରକାରଙ୍କ ରିପୋର୍ଟ କହୁଛି ଗତ କିଛି ବର୍ଷ ଭିତରେ ଚାରି ହଜାରରୁ ଅଧିକ ପିଲା ଓଡ଼ିଶାରେ ନିଖୋଜ ଅଛନ୍ତି ଯେତେବେଳେ ପରୀର ମାମଲା ସାମ୍ନାକୁ ଆସିଲା ଦୀର୍ଘ ଦିନ ଧରିକି ସାଢ଼େ ଚାରି ମାସ ଧରିକି ଯେତେବେଳେ ପରି ଚୋରି ହେଲା ପରୀର ମୃତ ଶରୀରର ଡିଏନ୍ଏ ଟେଷ୍ଟ ହେଲା ଜଣାପଡ଼ିଲା ଇଏ ପରିର ମୃତ ଶରୀର ସେତେବେଳେଠାରୁ ପରିର ବାପା ମାଆଙ୍କର ଲଢ଼େଇକୁ ଆମେ କେବଳ ଘଟଣା କରି ଦେଖିଲୁ ନାହିଁ ସମସ୍ତେ ପରିର ମୃତ୍ୟୁକୁ ଦେଖେଇଲେ ଭୁଲିଗଲେ ପରିର ବାପା ମାଆ ଯେତେବେଳେ ଆତ୍ମାହୁତି ଦେବାକୁ ଆସିଲେ ଅନ୍ୟମାନେ ଦେଖେଇଲେ ଆ ଭିତରେ ଯେଉଁ ସାଢ଼େ ଚାରି ମାସ ସମୟ ରହିଲା ଇଏ ସାଢ଼େ ଚାରି ମାସ ସମୟ ଭିତରେ ଆମେ ପ୍ରତ୍ୟେକ ପନ୍ଦର ଦିନରେ ପରିର ବାପା ମାଆକୁ ପରୀର ବାପା ମାଆର ଲଢ଼େଇକୁ ପରିର ବାପା ମାଆକୁ পুলিচৰ নিৰ্যাতনা আমি বাৰম্বাৰ দেখেপাই চেষ্টা কলোঁ এই যদি পৰীৰ বা জনে অট' ড্ৰাইভৰ তুপ পৰীৰ অপহৰণ গোটেই ছামুলী ঘটনা নুহে ইয়ে সবুঠু বড় ঘটনা যদি জনে ব্যক্তি গৰীব যদি তাৰ সম্বল নহ যদি তাৰ স্বৰকু বল দিয়া ন যায় হুয়ে তো সেইটা চপিযাইপরে পীর মামলার ওড়িশে ঠিক সে ডর লা ইয়ে পরীকু গোটে ওয়েল অর্গানাইজড রাকেট মাধ্যমে অঙ্গ চো অঙ্গতরিপাই উঠে নিযাই কি এ প্রশ্ন আজিবি অসমা অবে ଆଶୁର କଥା ଆସିଲାଣି ପରି ପରେ ପିହୁର କଥା ଆସିଲାଣି ଏମିତି ଚାରି ହଜାର ପିଲା ତ ମିସିଂ ଅଛନ୍ତି ଯେତେବେଳେ ପ୍ରସଙ୍ଗ ଉଠିଲା ସେତେବେଳେ ପୋଲିସ ତତ୍ପର ହେବା ପାଇଁ ଚେଷ୍ଟା କରୁଛି କିନ୍ତୁ ଗୋଟିଏ କଥା ମୋତେ ଡର ଲାଗୁଛି ଡର ଏଇଥିପାଇଁ ଲାଗୁଛି ନ୍ୟାୟ ଦେବା ପାଇଁ ତ ସରକାର ଅଛି କିନ୍ତୁ ନ୍ୟାୟ ଦେବା ରାସ୍ତାରେ ସରକାର ପ୍ରତିବନ୍ଧକ କାହିଁ ହେଉଛି

আমাৰ নৱেম্বৰ মানে এন টি পি চি বলকা যদি আছো বলকা পানী যদিশা কু প্ৰৱেশ কৰাৰ আমাৰ জুলাই অগষ্ট মাছৰে অৱস্থা ক'ব আপোনাৰ প্ৰাৰ নিশ্চিত প্ৰাৰ মানে মানে সাধাৰণ লোকক অসুবিধা কৰিব পাৱাৰ প্লি আ প্লণ্টটো নাই এই পাৱাৰ প্লণ্ট ଛତିଶଗଡ଼ ଓଡ଼ିଶା ବୋର୍ଡ଼ର ଜିରୋ କିଲୋମିଟରରେ ଅଛି ଏହାର ଆବଶ୍ୟକତା ଥିଲା ଓଡ଼ିଶାରେ ବି ଏହାର ଜନଶୁଳାଣି ହେବ ଆଉ ଯେତେବେଳେ ଶିଳ୍ପ ପ୍ରତିଷ୍ଠା ହୁଏ ଲୋକଙ୍କର ସୁରକ୍ଷାକୁ ପ୍ରାଥମିକତା କରିବା ପାଇଁ ପଡ଼ିବ ଆଉ ନିୟମ ଅନୁସାରେ ପାରିପାର୍ଶ୍ୱିକ ଯେଉଁ ବିକାଶ ପାଣ୍ଠି ଅଛି ସେ ପାଣ୍ଠିକୁ ସ୍ଥାନୀୟ ଅଞ୍ଚଳ ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଯଦି ଏଇଟା ନିୟମ ଆଉ ଏ ନିୟମଟା ଯଦି ପାଳନ ହେଉନି ସେଇଟା ଛତିଶଗଡ଼ରେ ଥାଉ ଯେଉଁଠି ବି ଥାଉ ଲୋକମାନଙ୍କର ସୁରକ୍ଷା ପ୍ରାଥମିକତା ଆପଣ କହୁଛନ୍ତି ଆପଣଙ୍କ ଅଞ୍ଚଳର ବିଧାୟକ ଏ ପ୍ରଶ୍ନ ଉଠାଇଛନ୍ତି ନିଶ୍ଚିତ ଭାବରେ ବିଧାନସଭାରେ ପ୍ରଶ୍ନକୁ ଉଠେଇଦେଲେ ତାର ସମାଧାନ ପର୍ଯ୍ୟନ୍ତ ଦୌଡ଼ିବା ପାଇଁ ପଡ଼େ ଆପଣ ଆପଣଙ୍କ ବିଧାୟକଙ୍କ ପାଖରେ ଅଧିକ ଦାବି କରନ୍ତୁ ରାଜ୍ୟ ସରକାରଙ୍କର ଶକ୍ତିକୁ ବ୍ୟବହାର କରିକି ପାଖରେ ଥିବା ଛତିଶଗଡ଼ ସରକାରଙ୍କୁ ପାଖରେ ଥିବା ଜିଲ୍ଲା ପ୍ରଶାସନକୁ ଓଡ଼ିଆ ଲୋକମାନେ କେମିତି ହଇରାଣ ହେବେନି ସେଥିପାଇଁ ଉଚିତ ପଦକ୍ଷେପ ନେବା ପାଇଁ ବାଧ୍ୟ କରିବେ ଓଡ଼ିଶା ସରକାର ଚାହିଁଲେ ଆକୁ ପ୍ରସଙ୍ଗ କରିପାରିବେ ବାଧ୍ୟ ମଧ୍ୟ କରିପାରିବେ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଏ ପ୍ରସଙ୍ଗକୁ ଉଠାଇବା ଏବଂ ଲୋକମାନଙ୍କର ଯେଉଁଟା ଅଧିକାର ଅଛି ତାକୁ ଗୁରୁତ୍ୱର ସହିତ ଆଲୋଚନା କରିବା ମୁଁ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି ଏ ଅଞ୍ଚଳର ଏନ୍ ଟି ପି ସିର ସମସ୍ୟା ହେଉ ଏଠି ଆସ୍ପଣ୍ଡର ସମସ୍ୟା ହେଉ ବିଶେଷ ଭାବରେ ଓଡ଼ିଶା ପଟରେ ରହୁଥିବା ଲୋକମାନଙ୍କର ଅସୁବିଧାକୁ ଆମେ ଗୁରୁତ୍ୱର ସହିତ ଉଠାଇବା ପାଇଁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ମୁଁ ଆଲୋଚନା ଯେମିତି କରୁଥିଲି ଏହି ସପ୍ତାହରେ ପିଲା ଚୋରି ଏକ ବଡ଼ ପ୍ରସଙ୍ଗ ହୋଇଛି ଆଉ ଯେଉଁ କଥା ମୁଁ କହୁଥିଲି ଯେ ପରି ଗୋଟିଏ ପ୍ରସଙ୍ଗ ହୋଇଛି ଗୋଟିଏ ବଡ଼ ପ୍ରସଙ୍ଗକୁ ରାସ୍ତା ଖୋଲୁଛି ଦର୍ଶକ ବନ୍ଧୁ পৰী যামে আৰ তাৰ বিভিন্ন দিগৰ আলোচনা কৰিছোঁ সেই পৰীঠু পিহুঠ আছোঁ পৰ্যন্ত হও কি পিলা চোৰি হৈগলা ইয়ে গোটেই ছট ঘটনা কয়ক প্ৰসংগ কৰা হও বা এছ আই টি গোটাই ঐতিহাসিক বিজয় ଏସ୍ଆଇଟି ହିଁ ନ୍ୟାୟ ଦେଇପାରିବ ଏହିଭଳିଆ ମତ ମନ୍ତବ୍ୟ ହେଉ ଆକୁ ଆମେ ଆଲୋଚନାର ପ୍ରମୁଖ ବିନ୍ଦୁ କରିଛୁ ଆଉ ଏବେ ଯେଉଁ ପ୍ରସଙ୍ଗ ଆସୁଛି ମୁଁ ଯେଉଁ କହୁଥିଲି ପୂର୍ବରୁ ମୋତେ ଗୋଟିଏ ଚିନ୍ତା ଲାଗୁଛି ଗୋଟିଏ ବିଷୟ ସରକାର ଯଦି ନ୍ୟାୟ ଦେବା ପାଇଁ ଅଛି ସରକାରକୁ ନ୍ୟାୟ ଦେବା ପାଇଁ ପଡ଼ିବ ପରିର ପରିବାରକୁ ଆଉ ପରୀର ଯଦି ଅଙ୍ଗ ତସ୍କରୀ ହୋଇଛି ताहले आर संपर्क ओडिशा रो 4000 पिलां को सहित कोण संपर्क अछि तारो परदाफास करा जाई पारे मात्र हां जने कोंतु हां विश्वजीत बाबू कंकडा हाड रो छथि विश्वजीत बाबू कोंतु सर नमस्कार नमस्कार विश्वजीत बाबू

विश्वजित बाबु आपणको अब अनुरोध भी आमर सिटिजेन जर्नालिस्ट है पारे आमर जो आप अग न्युज कु मोबाइल फोन डाउनलोड गरु आप जो प्रसङ्ग उठापिम आप डाउनलोड गरिक जो भिडियोटे बनैक आमकु पठान्नु ତା ଉପରେ ସବିଶେଷ ବିବରଣୀ ଲେଖନ୍ତୁ ଆପଣ ବି ଆମର ରିପୋର୍ଟର ହେଇଯିବେ ଆମେ ସେ ପ୍ରସଙ୍ଗକୁ ଆପଣଙ୍କଠୁ କ୍ରସ୍ ଚେକ୍ କରିକି ଦେଖାଇ ବି ପାରିବୁ ଆମର ପ୍ରଚେଷ୍ଟା ରହିବ ସାଧାରଣ ଲୋକ ଯେଉଁ ପ୍ରସଙ୍ଗ ଉଠଉଛି ସେ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇକି ଲୋକଙ୍କୁ ଦେଖାଇବା ଧନ୍ୟବାଦ ଆପଣ ଆମର सहाय्य करबा पई आपनकर आग्रह प्रकाश करिसेंती मु आपनकों प्रतिश्रुति दउची आपन जो रिपोर्ट पठेबा पई चाहिवे निश्चित भाबरे आमे ताकू आपनकों देखाइबु अर्जुन बाबू वीडियो कॉन्फ्रेंसिंग माध्यम रे अछेंती अजय अर्जुन बाबू को अजय सर नमस्कार नमस्कार মানে আলোচনা চলি আছে ପରୀକୁ ନ୍ୟାୟ ମିଳୁ ଏଥିରେ ସମସ୍ତେ ସହମତ କିନ୍ତୁ ପରୀକୁ ନ୍ୟାୟ କେମିତି ଦିଆଯାଇପାରିବ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେଥିରେ ଓଡ଼ିଶାବାସୀଙ୍କର ସନ୍ଦେହ ଅଛି ମୋର ବି ସନ୍ଦେହ ଅଛି ମୁଁ ଗୋଟିଏ କଥା ଆପଣଙ୍କ ଆଗରେ ଉତ୍ଥାପନ କରିବା ପାଇଁ ଚାହୁଁଛି ଯେତେବେଳେ ଏସ୍ଆଇଟି ଓଡ଼ିଶା ସରକାର ଘୋଷଣା କରିଲେ ଏସ୍ଆଇଟି ଘୋଷଣା କରିବା ପୂର୍ବରୁ ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓଡ଼ିଶା ବିଧାନସଭାରେ ଉତ୍ତର ଦେବା ସମୟରେ ଗୋଟିଏ କଥା କହିଲେ ପରି ହତ୍ୟା ଯେଉଁ ହୋଇଛି ପରିକୁ କେମିତି ହତ୍ୟା କରାଗଲା ସେଇଟା ଆଉ ପ୍ରମାଣିତ କରାଯାଇପାରିବ ନାହିଁ କାରଣ ତାର ଶରୀର ଏମିତି ମାତ୍ରାରେ ନଷ୍ଟ ହୋଇଯାଇଥିଲା ଆଉ সি কেমি মৰিলা বুলি প্ৰমাণিত কৰা মৰবা পূৰ্ দুকৰ্মাই নাই তাক প্ৰমাণিত কৰা মানে হ'ব মৰবা পূৰ্ পৰীৰ আখি কু কিডনী কু কাঢ়ি নি যা নাই তাক প্ৰমাণিত কৰা ରାଜ୍ୟ ସରକାରରେ ଗୃହମନ୍ତ୍ରୀ ଥିବା କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭା ଭିତରେ ଲିଖିତ ଉତ୍ତର ଉତ୍ଥାପନ କରିକି ଏ କଥା କହିଛନ୍ତି ଯଦି ଓଡ଼ିଶାର ଗୃହମନ୍ତ୍ରୀ ବିଧାନସଭାରେ ଏଇଭଳିଆ ଅସହାୟତା ଦେଖାଇଛନ୍ତି ମୋ ମନରେ ସନ୍ଦେହ ଅଛି ଓଡ଼ିଶା ଲୋକମାନଙ୍କ ଭଳିଆ ଇଏ ସରକାର ପରୀକୁ ନ୍ୟାୟ ନ ଦେବା ପାଇଁ କେଉଁଠି ଷଡ଼ଯନ୍ତ୍ର ତ କରିନାହିଁ ତ ଯଦି ଯଦି କୁହାଯାଉଛି ଯେ ପରି ହତ୍ୟାକାଣ୍ଡରେ ଯେଉଁ ଲୋକ ସମ୍ପୃକ୍ତ ଅଛି ବୋଲି ପରିର ପରିବାର କହୁଛି ପରିର ବାପା ମାଆ କହୁଛି ବାବୁଲି ନାୟକ ହତ୍ୟା କରିଛି ଆର ପୃଷ୍ଠପୋଷକ ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ ଏସ୍ଆଇଟି ଗଠନ ହେବା ପର୍ଯ୍ୟନ୍ତ ଏଇ ଯେଉଁ ବାବୁଲି ସାହୁ ନାମକ ବ୍ୟକ୍ତିକୁ ତଦନ୍ତ ପରିସରଭୁକ୍ତ କରାଯାଇ ନଥିଲା ଏଇ ବାବୁଲି ସାହୁ ନାମକ ବ୍ୟକ୍ତି ପରିର ବାପା ମାଆକୁ କୌଣସି ନା କାରଣରେ ପରିର ଘରେ ପଶିକି ଲୋକ ଲଗାଇ ପିଟିଥିବାର ଅଭି ଅଭିଯୋଗ ହୋଇଥିଲା ପରିର ବାପା ମାଆ ହସ୍ପିଟାଲ ଗଲା ପରେ ବି ବାବୁଲି ନାୟକଙ୍କ ପ୍ରରୋଚନାରେ ଲୋକମାନେ ପିଟିଥିଲେ ବୋଲି ତାଙ୍କ ବାପା ମାଆଙ୍କୁ ଲହୁଲୁହାଣ କରିଦେଇଥିଲେ ବୋଲି ଅଭିଯୋଗ ହୋଇକି କେସ୍ ହେଇଥିଲା ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କଲା ଆଉ କହିଲା ଆମେ ଗିରଫ କରିବାକୁ ଗଲାବେଳେ ବାବୁଲି ନାୟକ ଫେରାର ହୋଇଯାଇଥିଲା ବାବୁଲି ନାୟକ କହୁଛି ମୁଁ ସବୁଦିନ ଅଛି ମୁଁ ଘର କୁଆଡ଼େ ଯାଇନି ଇଏ କେଉଁଠି ନା କେଉଁଠି ଦେଖଉଛି ପରୀର ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଥିବା ଯେଉଁ ଲୋକମାନେ ଯାହାଙ୍କ ନାଁରେ ପରୀର ବାପା ମା' ଅଭିଯୋଗ କରୁଛନ୍ତି ତାଙ୍କୁ ପୋଲିସ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛି ଯେଉଁଥିପାଇଁ ଆ ଯେଉଁ ଆଇ ଆଇ ସି ଅଛନ୍ତି ରୀନାରାଣୀ ସାହୁ ଆଉ ଏସ୍ ଡି ପି ଓ ଅଛନ୍ତି ରୀନାରାଣୀ ସାହୁଙ୍କୁ ନିଲମ୍ବିତ କରାଗଲା ଏସ୍ ଡି ପି ଓଙ୍କୁ ଟ୍ରାନ୍ସଫର୍ କରିଦିଆଗଲା ଏସ୍ ପି ସୁରକ୍ଷିତ ଅଛନ୍ତି ଆଉ ଯେଉଁ ଏସ୍ଆଇଟିର ଯାହାଙ୍କୁ ମୁଖ୍ୟ କରିକି ଆପଏଣ୍ଟ କରାଗଲା ଏବେ ଜଣାପଡ଼ିଲାଣି ତାଙ୍କର ପୋଲିସ ପାୱାର ନାହିଁ ସିଏ ପୋଲିସ ଡିପାର୍ଟମେଣ୍ଟରେ ନାହାନ୍ତି ସେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଛନ୍ତି ଯଦି ସରକାର ଗୃହ ଭିତରେ ଏସ୍ଆଇଟି ଗଠନ କଲେ ଆଉ କହିଲେ ଏଇଟା କୋର୍ଟ ମନିଟର୍ଡ଼ ଏଇଟା କୋର୍ଟ ମନିଟର୍ଡ଼ ନୁହେଁ ସ୍ପଷ୍ଟ ହେଲାଣି ଆଉ ज्याको मुख्य कइचंती तंकर इन्वेस्टिगेशन करिवार अधिकार नहीं, ये प्रश्न उठिला बेले कॅप्टन दिव्यशंकर मिश्रा होंतु आउ सरकार होंतु ए माने ए प्रसंग रे कोनोसी उत्तर दऊ नाहंती ता माने होउची कोठी ना कोठी परीकू न्याय मिलीबा बाटरे ओडिसा सरकार सहयोगी ना ନ୍ୟାୟ ନ ମିଳିବା ପାଇଁ ଷଡ଼ଯନ୍ତ୍ରର ସହଯୋଗୀ ଇଏ ଓଡ଼ିଶା ଲୋକଙ୍କ ମନରେ ସନ୍ଦେହ ତିଆରି ହେଉଛି ଦର୍ଶକ ବନ୍ଧୁ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପରିକୁ ନ୍ୟାୟ ମିଳିବା ପାଇଁ ଜନତାର ଯେଉଁ ସଂଘର୍ଷ ଅଛି ଯଦି ସେଇଟା ତୀବ୍ର ହେବ ଆଜି ସରକାର ଯଦି ପୋଲିସମାନଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ଆଇଟି ଗଠନ କରିଛନ୍ତି ଆ ପଛରେ କାରଣ ହେଉଛି ତ ଲୋକଙ୍କର ଚାପ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ସ୍ୱର ଉଠାନ୍ତୁ ପରି ପରିସହିତ ଆସୁ ପରିସହିତ ପିହୁ ଆଉ ଏମିତି ଚାରି ହଜାରରୁ ଉର୍ଦ୍ଧ୍ୱ ଓଡ଼ିଆ ପିଲାମାନଙ୍କ କାହିଁକି ହଜିଲେ କେମିତି ହଜିଲେ କିଏ ନେଲା ଏଥିରେ ଅଙ୍ଗ ତସ୍କରୀର ସମ୍ପର୍କ ଅଛି ନା ନାହିଁ ଆକୁ ଖୋଳି ताडी सरकार को मजबूर मजबुर क्षमता ए राज्यर साधारण लोक पाखेर अझ स्वर को दृढ गर आवश्यकता अहिले आउँ से स्वर सहित अर्गस निश्चित भाव भागीरथी भागिरथी बाबु दशरथपुरु भागीरथी बाबू कु

আজ্ঞা হ্যাঁ ভাগীরথী বাবু আপনার যে প্রসঙ্গ কুচি বিলকুল সহমত ওড়িশ ওনার প্যাটর্ন ভাগচাষি হি রিওলিটি তাহলে ভাগচাষী স্বীকৃতি মিবার আবশ্যকতা রয়েছে আজ কথা একথা নাই বলে এমি কথা না ৰাজ্য চৰকাৰ মন্ত্ৰীস্তৰীয়মিটি তিয়াৰী কৰিলে ভাগচা কেমিতি স্বীকৃতি দিয়া যায় পাৰিব সেই কমিটি কুড়ে গল কাহি ৰপৰ্ট দে প্ৰশ্নবাচী হৈ কি ৰব কিন্তু ৰাজ্য চৰকাৰ অনেক যোজনা তিয়াৰী কলে কয় এইটো ভাগ্য ভাগী মানুহ দিয়া যাব যাৰ বৰ উদাহৰণ হ'ল কাি যোজনা যদি ভাগচাষী কিহন হৈ ସରକାରଙ୍କ ଭାଗ ଚାଷୀଙ୍କ ପାଇଁ ଯୋଜନାର ଅଧିକାରୀ କିଏ ସେଇଟା ହେବ କେମିତି ନିଶ୍ଚିତ ଭାବରେ ଓଡ଼ିଶା ଅର୍ଥନୀତିରେ ଚାଷ ଗୁରୁତ୍ୱପୂର୍ଣ୍ଣ ଆଉ ଚାଷ ପାଇଁ ଭାଗ ଚାଷୀ ଆହୁରି ଗୁରୁତ୍ୱପୂର୍ଣ୍ଣ ଯଦି ଭାଗ ଚାଷୀଙ୍କ ସ୍ୱୀକୃତି ଆମେ ଦେବା ନାହିଁ ଭାଗ ଚାଷ ଯିଏ କରୁଛି ସରକାରୀ ଯୋଜନାର ସତ ହିତାଧିକାରୀ ସେମାନଙ୍କୁ ବନେଇବା ନାହିଁ ନିଶ୍ଚିତ ଭାବରେ ସମସ୍ୟା ତିଆରି ହେବ ହଁ ଏଥିରେ ପ୍ରସଙ୍ଗ ଅଛି ଯିଏ ଜମିର ମାଲିକ ଅଛି ତା ମାଲିକାନା ପ୍ରଭାବିତ ହେବ ନାହିଁ ଆ ସହିତ ଭାଗ ଚାଷୀକୁ କେମିତି ସ୍ୱୀକୃତି ମିଳିବ ଆ ପାଇଁ ଯଦି ସରକାର ଯୋଜନା ନ କରିବେ କେମିତି ହେବ ଚାଷୀ କାହାକୁ କୁହାଯାଏ ତାର ଯଦି ସଂଜ୍ଞା ହେଲା ଯାହାର ଚାଷ ଜମି ଅଛି ସିଏ ଚାଷୀ ତେଣୁ ଭାଗ ଚାଷୀ ଚାଷୀ ହେବ କେମିତି ତେଣୁ ଚାଷୀର ନୋମେନ୍ କ୍ଲେଚର চাষীর সংজ্ঞা যেপর্যন্ত পরনি যেপর্যন্ত চাষ জমি মালিক তা ভাগ চাসি হেলে তার মালিকানা উপরে প্রভাব পড়ব নাশিওর করা যায় না এবং ভাগচাষি স্বীকৃতি দিয়া যায় না মতো লাগুনি ওড়শার যে প্রক্রিয়া আছে সে দ্রুত হয়ে নিশ্চিত ভাবে ଭାଗଚାଷୀର ସ୍ୱୀକୃତି ଆଜି ଦିନରେ ସମୟର ଆବଶ୍ୟକତା ଏଇଥିପାଇଁ କେବଳ ଗରିବ ଭାଗ ଚାଷୀ ପାଇଁ ନୁହେଁ ଯଦି ତାକୁ ସ୍ୱୀକୃତି ମିଳିବ ସମ୍ମାନ ମିଳିବ କୃଷି ଋଣ ମିଳିବ କୃଷି ଯନ୍ତ୍ରପାତି ମିଳିବ ଭାଗରେ ଯେଉଁ ଲାଭ ହେବ ତାକୁ ସୁରକ୍ଷା ମିଳିବ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ପ୍ରଗତିକୁ ଆଗେଇ ନେବାରେ ସହାୟତା କରିବ କିନ୍ତୁ ଏଥିପାଇଁ ସରକାରଙ୍କର ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି ସରକାର ଦୃଢ଼ ଇଚ୍ଛାଶକ୍ତି ପୂର୍ବରୁ ଦେଖେଇବେ ବୋଲି କହିଛନ୍ତି ମନ୍ତ୍ରୀସ୍ତରୀୟ କମିଟି କରିଛନ୍ତି କିନ୍ତୁ ମନ୍ତ୍ରୀସ୍ତରୀୟ କମିଟି କାମ କରିନି କୁଆଡ଼େ ଗଲା ତା'ର ଖୋଜ ଖବର ନାହିଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଜ୍ଞାତସାରରେ ଏଇଟା ଅଛି ଆଶା କରିବା ଓଡ଼ିଶାର ଅର୍ଥନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗକୁ ରାଜ୍ୟ ସରକାର ଆହୁରି ଗୁରୁତ୍ୱର ସହିତ ନେବେ ଆଉ ଆକୁ ସମାଧାନ କରିବାର ରାସ୍ତା କାଢ଼ିବେ ହଁ ବାଙ୍ଗାଲୋରରୁ ସଞ୍ଜୟ ବାବୁ ଅଛନ୍ତି ସଞ୍ଜୟ ବାବୁ କୁହନ୍ତୁ ଆଜ୍ଞା

ସଞ୍ଜୟ ବାବୁ ଆମେ ଏ ପ୍ରସଙ୍ଗକୁ ବାରମ୍ବାର ଉଠାଇଛୁ ଅନେକ ସମୟରେ ଗୋଟିଏ ପ୍ରସଙ୍ଗ ଜୀବନ୍ତ ରହିବାର ଗୋଟେ ସୀମା ପରେ ସମୟ ସମୟ ସେଇଟା ଦବିଯାଏ ମାତ୍ର ଆଇନଗତ ପ୍ରକ୍ରିୟା ଦେଶର ବିଚାର ବିଭାଗ ଇଏ ବିଶ୍ୱସନୀୟତାରେ ସମସ୍ତଙ୍କର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ତ ଜୀବନ୍ତ ରହିବା ଦରକାର ଗଣମାଧ୍ୟମ ଭାବରେ ଆଦିତ୍ୟ ଦାସଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହୋଇକି ଯଦି କିଏ ବି ଦୋଷୀ ଅଛି ତା ପର୍ଯ୍ୟନ୍ତ ଆମେ ପହଞ୍ଚିବା ଦରକାର ବ୍ୟବସ୍ଥା ଆଉ ଜୀବନ୍ତ ପ୍ରସଙ୍ଗ ରହିଲା ନ ରହିଲା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦେଶର ଜୁଡ଼ିସିଆଲ ପ୍ରୋସେସ୍ରେ ଭରସାର ସହିତ ମାମଲାକୁ ଆଗକୁ ବଢ଼େଇକି ଦୋଷୀକୁ ଦଣ୍ଡ ପର୍ଯ୍ୟନ୍ତ ନେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଦେଶର ଜୁଡ଼ିସିଆରୀ ଉପରେ ଆମକୁ ଭରସା ରଖିବା ପାଇଁ ହିଁ ପଡ଼ିବ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ଜୀବନ୍ତ ରଖିବା ପାଇଁ ପ୍ରଚେଷ୍ଟା କରିବା ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଯୋଡ଼ି ହୋଇଥିବା ଯଦି କିଛି ବ୍ୟକ୍ତି ଅଛନ୍ତି ଆମର ପ୍ରତିନିଧି ଆପଣଙ୍କୁ ତାର ସୂଚନା ଦେବେ

এ পর্যন্ত তদন্ত কিন্তু তদন্ত করি দুই বর্ষ পরে কোশে সুফল আসে না তেমন সে চাইছেন আমি তাঁর লড়াই সামিল হওয়ার সেপর হরপ্রসন্ন দাস ভরত দাস গগন বেউরা বোড়ো রমেশচন্দ্র মিশ্র এমন সব সামিল হয়েছেন রমেশচন্দ্র মিশ্র টিটলাগড় যে টিটলাগড় মনিসিপালিটির কার্য ড্রেনেজ প্রতি যা সে দৃষ্টি ঠিক রা তু আড়াইয়ের সামিল হওয়া সে অনুরোধ করছেন সেইপুর চিত্তরঞ্জন মহাপাত্র যুড়ি হয়েছেন ফেসবুক মাধ্যমে देखिए सरकार इच्छुक प्रथम मंत्री को बहिष्कार बहिष्कारापी आम सहित सामिल होते हैं अंशुत्रा सिंहदेव तुषार सेठी संजय महापात्र प्रदीप्त तो बेहरा विजय प्रधान दुष्मंत तो बेहरा एवं पद्मलोचन नायक दुष्मंत तो बेहरा जे एक्सलेन्स स्टेप जे भाई आम लोकं कार्यशीदार लोक निज समस्या सीधा सल भाव में आपत कथ तार परवर्त समय तहारे सुफल से आम ग्राउंड में सहित लोकत समस्या लोक দুঃখ দুঃখে ভাগিদারি হবার প্রচেষ্টা করুছে সোশিয়াল মিডিয়া অনেক লোক যোড়ি হোচ্ছেন এবং আদিত্য দাস মরর কেস কু নিয়ে কিছু প্রশ্ন আসুছে যে বর্তমান পর্যন্ত তদন্ত কত বারটা আগেলা তো সহী অনেক লোক মত যে প্রথমে মন্ত্রী বহিষ্কার করা যায় নদন্ত প্রক্রিয়ায় বাধা উপুজিপার এবং আউ গোট বড় প্রশ্ন সামনা যা আসিছিল যে সুবর্ণপুরে যেি হয়েছে মিউটেসন ফজরি যাকে কুয়া য তদন্ত ব্রাঞ্চ দুই বর্ষ হুছে কিন্তু পর্যন্ত কৌশি সুফল মিলে না তেমন তাঁর লড়াই মধ্যে অংশীদার পাই সে আমার নিবেদন করতে নিশ্চিত নিশ্চিত অপূর্ব আমার দর্শক যে ফোরম রে সহিত জড়ি যোড় পাই চেষ্টা সেমানে তাঙ্কর প্রসঙ্গ পাই চেষ্টা করছেন নিশ্চিত ভাবে আমার দায়িত্ব হউচি এ প্রসঙ্গকু সঠিক ভাবরে সমাজ সামনারে এক বিতর্কর রূপ দেবা। দর্শক বন্ধু ସପ୍ତାହରେ ଥରେ ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ଆସିବା ପାଇଁ ନିର୍ଣ୍ଣୟ କରିଥିଲି ଗୋଟିଏ କଥା ମୁଁ ଆରମ୍ଭରୁ କହିଛି ଆଜିର ଏଇ ଯେଉଁ ନୂଆ ଟେକ୍ନୋଲୋଜିର ଯୁଗରେ ଧନୀ ଗରିବର ପାର୍ଥକ୍ୟ ଶେଷ ହୋଇଛି କାରଣ ଆପଣଙ୍କ ହାତରେ ଥିବା ମୋବାଇଲ ଆପଣଙ୍କର ଅସ୍ତ୍ର ସାଜିଛି ମୋର ଅନୁରୋଧ ଆପଣମାନେ ଆପଣଙ୍କର ଅସ୍ତ୍ରକୁ सठिक भावे व्यवहार दर्शक बंधु आमे जगुली मीडिया नुह आमे कलिक भाव भाविला, सम्पादक भावलासा चालुवा गणमाधम नुहेँ आमे लोक रहि लोक समस्याको गुरुत्वर सहित उठैबार कमिटमेन्ट नैसार आसिछु आम दायित्वको आमे पालन पाछु गोटे सप्ताहले मु ସମ୍ପାଦକ ଭାବରେ ଘଣ୍ଟାଟିଏ ଆପଣଙ୍କ ସାମ୍ନାରେ ଠିଆ ହେଉଛି ମାତ୍ର ଦର୍ଶକ ବନ୍ଧୁ ଆମେ ତିନିଶହ ପଞ୍ଚଷଠି ଦିନ ଦିନକୁ ଚବିଶ ଘଣ୍ଟା ଆପଣଙ୍କ ପାଇଁ ଟେକ୍ନୋଲୋଜି ମାଧ୍ୟମରେ ଉପଲବ୍ଧ ଅଛୁ ଆମର ପ୍ରତିନିଧି ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛନ୍ତି ଆପଣଙ୍କ ସେମାନଙ୍କ ସହିତ ଯୋଡ଼ି ହୁଅନ୍ତୁ ମୁଁ ଆପଣଙ୍କୁ ଆସିଓରାନ୍ସ ଦେଉଛି ହୁଏତ ଆପଣଙ୍କ ମନରେ ଗଣମାଧ୍ୟମ ନେଇ ଟିକିଏ କଷ୍ଟ ଥିବ ଗଣମାଧ୍ୟମ କାହିଁକି ନେତାଙ୍କୁ ଅଧିକା ଦେଖାଉଛି ଅପିନେ ଅଭିନେତାଙ୍କୁ ଅଧିକା ଦେଖଉଛି ଅପରାଧକୁ ଅଧିକା ଦେଖଉଛି ଅପରାଧୀଙ୍କୁ ଅଧିକା ଦେଖଉଛି ଆମର ଦୁଃଖ କଷ୍ଟ ଦେଖାଇବା ପାଇଁ ଗଣମାଧ୍ୟମ ପାଖରେ ସ୍ଥାନ ନାହିଁ ସମୟ ନାହିଁ ଦର୍ଶକ ବନ୍ଧୁ ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି ଆମେ ଲୋକଙ୍କ ସାଙ୍ଗରେ ରହିକି ସାମ୍ବାଦିକତା କରିବା ପାଇଁ ଆସିଛୁ ଇଏ ଆମ ଜୀବନର ପ୍ରତିବଦ୍ଧତା ଆମେ ଆପଣଙ୍କ ସମସ୍ୟାର ପ୍ରତିନିଧି ହେବୁ ଗୋଟିଏ ସପ୍ତାହରେ ତ ମୁଁ ଆସିବି ସିଧା ସିଧା ଆପଣ ସମୀକ୍ଷା କରିବେ ଆମକୁ ପସନ୍ଦ କରୁଥିଲେ ଆପଣ ଟିକେ ଗୁଣ୍ଡୁଚି ମୂଷା ଉପରେ ମହାପ୍ରଭୁ ଶ୍ରୀରାମ ହାତ ବୁଲେଇଲା ଭଳି ଆପଣଙ୍କ ମୋବାଇଲ ଫୋନ୍ ଉପରେ ଆମେ ଆମର ଆପ୍ ଆମର ବିଭିନ୍ନ ସାମାଜିକ ଗଣମାଧ୍ୟମର ପ୍ଲାଟଫର୍ମରେ ଟିକିଏ ଆଙ୍ଗୁଠି ଚଲେଇ ଦିଅନ୍ତୁ ଆଗକୁ ବଢ଼ାନ୍ତୁ ଆପଣ ଦେଖିବେ ଆପଣଙ୍କ ସ୍ୱରକୁ କେତେ ବଡ଼ ଶକ୍ତି ମିଳୁଛି ଆମେ ନିମିତ୍ତ ମାତ୍ର ଆମେ ଆପଣଙ୍କ ସମସ୍ୟାର ପ୍ରତିନିଧି ହେବାକୁ ଆସିଛୁ ଆଉ ଗଣତନ୍ତ୍ରର ବଡ଼ ଦାଣ୍ଡରେ ଆପଣଙ୍କ କଥାକୁ ବଡ଼ ପାର୍ଟିରେ ଆମେ ଉଠାଇବୁ ଇଏ ବଡ଼ ପାର୍ଟିରେ ଉଠେଇଲାବେଳେ ଆପଣଙ୍କୁ ତ ଭଲ ଲାଗିବ କିନ୍ତୁ କିଛି ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନେ କ୍ଷମତା ପ୍ରତିପତ୍ତି ଅର୍ଥର ଅଧିକାରୀ ସେମାନେ ଟିକିଏ ଆମ ଉପରେ ରାଗ କରିପାରନ୍ତି ସେ ରାଗକୁ ଆମର ଚିନ୍ତା ଅଛି ନା ଡର ଅଛି କାରଣ ଆମେ ଜାଣିଛୁ ଆମେ ଆପଣଙ୍କ ପାଇଁ ଲଢ଼ୁଛୁ ଆଉ ଏ ଲଢ଼େଇରେ ଆମର ଗୋଟିଏ ଉଦ୍ଦେଶ୍ୟ ଆପଣଙ୍କ ସ୍ୱାର୍ଥ ସାଧନ ହେଉ ଏଥିରେ ଆମର କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ ଆମେ ଆପଣଙ୍କ ପାଇଁ ଲଢ଼େଇ କରିବାର ପ୍ରତିଶ୍ରୁତି ସହିତ ଆସିଛୁ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିବି ଆଜି ତ ସମୟ ସରିଛି ମୁଁ ବିଦାୟ ନେଉଛି ସପ୍ତାହକ ପାଇଁ ସପ୍ତାହକ ପରେ ଆସିବି ଆପଣଙ୍କ ପାଖରେ କିନ୍ତୁ ଅର୍ଗସ୍ ଚବିଶ ଘଣ୍ଟା ଆସନ୍ତା ସାତ ଦିନ ଆପଣଙ୍କ ସାଙ୍ଗରେ ରହିବ ଏବଂ ଆପଣଙ୍କ ସମସ୍ୟାକୁ ଉଠାଇବ ଆପଣ ଯେଉଁ ଯେଉଁ ପ୍ରସଙ୍ଗ ଏହି ସପ୍ତାହରେ ମୋତେ କହିଛନ୍ତି ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେ ସବୁ ପ୍ରସଙ୍ଗକୁ ଆମେ ଆମ ସ୍କ୍ରିନ୍କୁ ନେବୁ ଆଜି ତ ସମୟ ଶେଷ ହେଇଛି ଆପଣଙ୍କଠୁ ବିଦାୟ ନେଉଛି ନମସ୍କାର